ପିନକୋଡ୍ ସିଷ୍ଟମ ଭାରତରେ ପ୍ରଥମେ 15 ଅଗଷ୍ଟ 1972ରେ ଆରମ୍ଭ ହୋଇଥିଲା। କ'ଣ ଆପଣମାନେ ଜାଣିଛନ୍ତି, ପିନକୋଡ଼୍କୁ ଜିପ୍ କୋଡ଼୍ ବୋଲି ମଧ୍ୟ କୁହାଯାଏ? କ'ଣ ଆପଣମାନେ ଜାଣିଛନ୍ତି, ପିନକୋଡ଼୍ର ଫୁଲ୍ ଫର୍ମ କ'ଣ? ପିନକୋଡ଼୍ର ଫୁଲ୍ ଫର୍ମ ହେଲା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଚାଲନ୍ତୁ ଜାଣିବା ସେଇ ପିନକୋଡ଼୍ର ପଜଲ୍। ଫର୍ ଏକ୍ଜାମ୍ପଲ୍, ଆମେ ନେବା 765024। ପିନକୋଡ଼୍ର ପ୍ରଥମ ଡିଜିଟ୍ ଜୋନ୍କୁ ବୁଝାଏ। 1 ଏବଂ 2 ଉତ୍ତର, 3 ଏବଂ 4 ପଶ୍ଚିମ, 5 ଏବଂ 6 ଦକ୍ଷିଣ, 7 ଏବଂ 8 ପୂର୍ବ, 9 ଆର୍ମି ପୋଷ୍ଟାଲ ସର୍ଭିସକୁ ସୂଚାଏ। ଆମ ଏକ୍ଜାମ୍ପଲ୍ରେ 7 ଭାରତର ପୂର୍ବ ଭାଗରେ ଥିବା ପଶ୍ଚିମବଙ୍ଗ, ଓଡ଼ିଶା, ଅରୁଣାଚଳ ପ୍ରଦେଶ କିମ୍ବା ନାଗାଲାଣ୍ଡ ହୋଇପାରେ। ଦ୍ୱିତୀୟ ନମ୍ବର ସବଜୋନ୍କୁ ବୁଝାଏ ବା ପ୍ରଥମ ଏବଂ ଦ୍ୱିତୀୟ ନମ୍ବର ମିଶି କିଛି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ବୁଝାଏ। ଆମ ଏକ୍ଜାମ୍ପଲ୍ରେ 76 ଅଛି, ଯାହାକି ଓଡ଼ିଶାକୁ ବୁଝାଏ, କାହିଁକି ନା 75, 76, 77 ପିନ୍କୋଡ଼୍ଟି ଓଡ଼ିଶାର ବିଭିନ୍ନ ସ୍ଥାନକୁ ସୂଚାଏ। ସେହିଭଳି ପ୍ରଥମ ତିନୋଟି ନମ୍ବର ମିଶିକି ଜିଲ୍ଲାକୁ ସୂଚାଏ। ଆମ ଏକ୍ଜାମ୍ପଲ୍ରେ 765ଟି ରାୟଗଡ଼ା ଜିଲ୍ଲାକୁ ସୂଚାଏ। ସେହିଭଳି ଶେଷ ତିନୋଟି ନମ୍ବର ପୋଷ୍ଟ ଅଫିସକୁ ସୂଚାଏ। ଆମ ଏକ୍ଜାମ୍ପଲ୍ରେ 765024ଟି ନାଇରାର ପୋଷ୍ଟ ଅଫିସକୁ ସୂଚାଏ ଏବଂ ଆପଣମାନେ ନିଜ ନିଜ ଗାଁର ପିନ୍କୋଡ଼୍କୁ ଏଇଭଳି ଚେକ୍ କରନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଆମ ଓଡ଼ିଆ ଫ୍ୟାକ୍ଟସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।